ନିଅ ଆସିଗଲା। କ'ଣ ଏ ବାହାଘର କାର୍ଡ ମୋ ପଣ୍ଡା ବାବୁଙ୍କ ପୁଅ ବାହାଘର। ଏଇ ଏବେ ଗୋଟେ ବାହାଘର ଯାଇଛି ମଣିଷ କେତେ ବାହାଘର ଆଟେଣ୍ଡ କରିବ? ଖାଲି ବାହାଘର କାର୍ଡ଼ ସବୁବେଳେ ଚାଲି ଆସୁଛି। ମଣିଷ ଖର୍ଚ୍ଚାନ୍ତ କେତେ ହେବ? ମୁଁ ଯିବିନି। ମଲା ଏଟା ପଣ୍ଡା ବାବୁ ତୁମର କେତେ ଫ୍ରେଣ୍ଡ ସିଏ, ତୁମେ ନଗଲେ ସେ କେତେ ମନ ଖରାପ କରିବେ। ଯିବାକୁ ପଡ଼ିବ, ଯାହା ବି ହେଇଯାଉ ଯିବାକୁ ପଡ଼ିବ। ହଉ ଯଦି କହୁଛ ମୁଁ ଏକୁଟିଆ ଚାଲିଯିବି ତାହେଲେ। ହଁ ଓ ହେଇ ଦେଖ, ତୁମେ ଏକୁଟିଆ ଯିବ, ତାଙ୍କ ମିସେସ୍ ମୋତେ ଫୋନରେ କହିବେ, ବାଟରେ ଦେଖି କହିବେ, ଯୋଉଠି ଦେଖିବ ସେଠି ମନ ଖରାପ କରିବେ। ଯାହା ବି ହେଲେ ମୋତେ ଯିବାକୁ ପଡ଼ିବ। ତୁମେ ଯିବ, ମୁଁ ଯିବି, ଆଟେଣ୍ଡ। ହଉ ଗଲେ ଯିବ, ଆଉ କ'ଣ କରିବା। ଆଉ ଶୁଣ, ମୋତେ ଟଙ୍କା 20,000 ଦେବ, ମୁଁ ଆଉ ଗୋଟେ ପାଟ ଶାଢ଼ୀ ଆଣିବି ପିନ୍ଧିକି ଯିବା ପାଇଁ। କ'ଣ ହେଲା? ଗତ ବାହାଘରରେ ଟଙ୍କା 10,000 ନେଇକି ତୁମେ ଗୋଟେ ପାଟ ଶାଢ଼ୀ କିଣିକି ଆଣିଲ, ସେଇଟା ପିନ୍ଧିକି ଯାଇଥିଲ, କ'ଣ ସେଇଟା ପିନ୍ଧିକି ଗଲେ ହେବନି? ଆଉ ସେ ଶାଢ଼ୀଟାକୁ ତ ସେଠି ସମସ୍ତେ ଦେଖିଛନ୍ତି, ଫେର୍ ସେଇ ଶାଢ଼ୀଟା ପିନ୍ଧିକି ଯିବି। ଆଉ ସେଇ ଶାଢ଼ୀ ଦେଖିଛନ୍ତି, ତୁମକୁ କ'ଣ ଦେଖିନାହାନ୍ତି? କଞ୍ଜୁସ ଲୋକ, ବୁଝେଇ ହବନି।